तुम धंधा रखी पकड़ी तुम धंधा रखी पकड़ी चले तू सरटी नाची एमिती एमिती माधुरी हाथ धरे नाचे गोपी पादरे पाद छंदा पाद नुपुर बंधा गोड़ी महुरी रे पता मुकुंदा पतारे पाता बिना गिरी ना गिरी दिंदा बजारे बाजा पाला ताक दी नगरी गोटे निरल जगार बस आस्का फुटे पिछे आस्का सब मोर कह सी घर जी बस स्टाण बस को वेट कर तो बरगत राशि
ମା ବର୍ତ୍ତମାନ ମନ୍ଦିର ଗଲା, ମନ୍ଦିର କାମ ସରିଲା ପରେ ସେ କଣ କରିବ, ତାପରେ ମେନ୍ ତାପରେ ତୋ ମା ବରକୁ ଦଶ ଦିନ ଦଶ ରାତି ଧରି କୁଲେଗେରି କରିଛି।
ମଣିଷର କଥା ହଉଛି ଜିନିଷ ବୋଉଛି, ତଥାପି କଟା ବୋତଲ ଠକ୍ ଠକ୍ କରି ପିଇଦେଲା ପରେ ତାପରେ ଯେଉଁ ଜୋସ୍ କୁ ସେଇ ଜୋସ୍। अरे कहीं से मद गुड़ाक पीछे कौन जानी ए मद पीए दुनिया नीति के विश्वास कर बाबू ते मिछ मत सत अरे मद पीछे बोले तो आत्महत्या कर मोर उच्च शिक्षित पुओ चाकरी बाकी नहीं बेटा कौन से गोटे कर ପଇସାଟା ତ ପାଉନି ଖାଲି ବଡ ବଡିଆଙ୍କ ଧମକ ପାଉଛି। ଏରେ ଘରେ ମୋର ଝିଅର ବାହାଘର ବୟସ ହେଲାଣି, ଝିଅକୁ ବାହା ଦେବା ପାଇଁ ମୋ ପାଖରେ ସମର୍ଥ ନାହିଁ। ରୋଗୀଟା ସ୍ତ୍ରୀଟା ତାକୁ ମେଡିସିନ ଦେବା ପାଇଁ ମୋ ପାଖରେ ପଇସା ତଥାପି ଅଭିରାମ ଦାସ ଶାନ୍ତିରେ ବଞ୍ଚିଛି, ବହୁତ ଖୁସିରେ ବଞ୍ଚିଛି। କାହିଁକି ଜାଣିଛୁ? କେବଳ ଏ ମଦ ପିଉଛି ବୋଲି ଆଜି ମୁଁ ଖୁସିରେ ଆଉ ଯୋଉ ଦିନ ମଦ ଛାଡ଼ିଦେବି ସବୁ ତାଙ୍କ ଖୁସି ଲୁହ ହେ ମୋ ଉପରେ। ତୁ ଷ୍ଟେସନକୁ କଣ ପାଇଁ ଆସିଛୁ କହିଲୁ? ସବୁଦିନେ ତ କେତେ କେତେ ଲୋକ ମରୁଛନ୍ତି, ଆଜି ବି ସେମିତି କିଏ ଗୋଟେ ମରିଥିବ, ସେ ପୁଣି ମୋତେ କାଇଁ ଘୋଷିଲେ? ଜୀବନ ଚାଲି ଯାଇଥିଲେ ଭଲ ହେଇଥାନ୍ତା।
ହେଲେ ଆତ୍ମାଟା ପୁରା ଉପର ବାଲାର ତାକୁ ମାରିବାକୁ ଆମକୁ ଅଧିକାର ଦେଲା କି Thank you.
ଭଲ ମଣିଷରୁ ପାଖରେ ହେଇଯିବ ପାଖରେ ଫଟୋ ଉଠାଇ ତମମାନେ ସବୁ ବ୍ୟବହାର କରୁଛ ବ୍ୟବହାର ଛାଡ଼ିବିନି
କାହାରିକୁ ଛାଡ଼ିବିନି ଏବେ ମୁଁ ପୁଲିସ ଷ୍ଟେସନ ଯିବି ତମମାନଙ୍କ ବିରୁଦ୍ଧରେ ସବୁ ସତ କଥା କହିବି ଦେଖିବି ତମମାନେ ମୋର କଣ କରିବ ହଁ ଏବେ ପୁଲିସ ଷ୍ଟେସନ ଏବେ ଯିବି ପହଞ୍ଚ ମୁମ୍ବାଇ ଆଜ୍ଞା ପିସା ତମେ ଯାହା କରଣି ମୋ ବେପାର ହବ ମାନ୍ଦା ମାନେ ଭୁଲ ମାନ୍ଦା ପଡୁଛି ତମେ ମାନେ ମୋ ସାତ ଅସାଧାରଣ ବେଳେ ଏଇଟାର ଛାତିଟାକୁ ମାଡି ବସି ଆରେ କଂସର ଧରଣୀ ପଦ୍ମାବତୀ ରାଣୀ ଦିନେ କରିଥିଲେ ଧର୍ମାନ୍ତରୀ ଓଷା ଲକ୍ଷେ ହୀରା ପଦ୍ମ ଦବରେ କହେ ନଥିବ ପାଖୁର ମିଶା ବୋଲ ଆନନ୍ଦେ ହରି ତୋର ବେଙ୍ଗ ଖିଆ ପାଟି ଦେଖାରେ ଏତେ ଦିନେ ଭୁଲା ଏତେ ଦିନେ
I'm